zaten রাজনীতি বলতে অনেক বড় ভূমিকা দেখে আপনাকে অনেক উপদেশ বি দিয়েছিল, সে উপদেশ পালন করেছেন। ଏହା ଯେ ଏତେ ଲୋକ ଆସିକି ଠିଆ ହେଉଛନ୍ତି ଜାଣିପାରୁଛି ବାପା ବହୁତ ହି ଭଲ କର୍ମ କରିଛନ୍ତି ବୋଲି କେତେ ଲୋକ ଆସିଛନ୍ତି ବ୍ଲେସିଂ କି ଲିଭିଂ ତ ବହୁତ ଲୋକ ଆସନ୍ତି ଡେଡ଼୍ ଟାଇମ୍ ଯେତେ ଲୋକ ଠିଆ ହୁଅନ୍ତି ଜଣାପଡ଼େ ନିଶ୍ଚୟ ଭଲ କର୍ମ କରିଥିଲେ ଏତେ ଲୋକ ଆସିବେ ସେଇ ହିସାବରେ ନିଶ୍ଚିତ ମିସ୍ କରୁଥିଲେ ମୁଁ ୱାର୍ଡ଼ସରେ କେମିତି କହି ନିଜ ବାପାକୁ ମିସ୍ କରିବ ଏଇଟା ଆଉ କାପେ କହିଲେ ମେ ବି କହିପାରିଛନ୍ତି ସେଣ୍ଟେନ୍ସ ବନେଇକି ନିଜ ବାପାକୁ କ'ଣ କହିବି ମିସ୍ କଲେ କି ନାଇଁ କରୁଛି ଏବେ ତ ଷ୍ଟାର୍ଟ ହେଲା କେତେ କରିବି ଆଗକୁ ମୁଁ ଜାଣିନି ଲାଇଫ୍ରେ ସିଏ ଆମ ଷ୍ଟ୍ରେଙ୍ଥ ଥିଲେ ଆଇ ଲଷ୍ଟ ମାଇ ଷ୍ଟ୍ରେଙ୍ଥ ତାଙ୍କର ଏମିତି କିଛି କଥା ଆଜି କ'ଣ ମନେ କର।